କିନ୍ତୁ ଏଇଟା ଗୋଟେ କମିଶନରେଟ ପୁଲିସର ଏଇଟା ଗୋଟେ ଇନିସିଏଟିଭ୍। ସେମାନେ ଆମର ଯେଉଁ ଶ୍ରୀ ଅଭିଯାନ ବସ୍ତିରେ ଚାଲିଛି, ଆପଣମାନେ ଯେମିତି ଜାଣିଥିବେ କି ଶ୍ରୀ ସବୁବେଳେ ପିଲାମାନଙ୍କ ବସ୍ତିର ପିଲାମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଆଉ ସୁରକ୍ଷାକୁ ନେଇକି ଏଇ ଅଭିଯାନ ଦୀର୍ଘ 4 ବର୍ଷ ଧରି କାମ କରିଆସିଛି। ତ ସେଇ ଇଏରେ ଆଜି କମିଶନରେଟ ପୁଲିସ ତରଫରୁ ହର ଯେଉଁଟା ଆମର ଏଇଟା ରହିଛି ଯେ ହାଇ ଏଫିସିଏନ୍ସି ରେସ୍ପନ୍ସ ଗୋଟେ ଟିମ୍ ପୁଲିସ କମିଶନରେଟ ତରଫରୁ ହେଇଛି। ତାଙ୍କର 2ଟା ନମ୍ବର ଏଥିରେ ଦିଆଯାଇଛି, ଯେମିତିକି ଆପଣଙ୍କର 6372500400112। ଏଇ 2ଟା ଯାକ ଡାଏଲ କଲେ ଆପଣଙ୍କର ଯେମିତି ଇଭ୍ ଟିଜିଂ ରହିଛି କମେଣ୍ଟ ମାରିବା ବାହାରେ, ହେଲା, ରୋଡ୍ ରୋମିଓ ମାନେ ଯେମିତିକି ହଇରାଣ କରନ୍ତି ବାଟରେ, ତ ବସ୍ତିର ଝିଅମାନଙ୍କ ପାଖରୁ ଆମେ ଏଇଟା ସେମାନେ ଆଗ ଆରମ୍ଭ କରିବା ପାଇଁ ଚାହିଁଛନ୍ତି। ଆମ ଟ୍ରଷ୍ଟ ମାଧ୍ୟମରେ, ଆମ ଟ୍ରଷ୍ଟର ସହଯୋଗରେ କେଉଁଭଳି ଝିଅମାନେ ବାଟରେ ଯଦି କେଉଁଠି ସେମାନେ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେ ସାଙ୍ଗେ ସାଙ୍ଗେ ଏଇ 2ଟା ଜିନିଷକୁ କଣ୍ଟାକ୍ଟ କରିପାରିବେ, ଏଇ 2ଟା ନମ୍ବରକୁ କଣ୍ଟାକ୍ଟ କରିକି ହର ଟିମ୍କୁ ସାଙ୍ଗରେ କଣ୍ଟାକ୍ଟ କରିବେ। ଆଉ ସବୁଠୁ ବଡ଼ କଥା ହେଲା ତାଙ୍କ ଟିମ୍, ହର ଟିମ୍ ଯେଉଁଟା ରହିଛି ସେଇଟା ସେମାନେ ଘରକୁ ଆସିବେ, ତାଙ୍କର ଆସିକି ସେମାନେ ମଧ୍ୟ ବୁଝିପାରିବେ। ତେଣୁ ଏଇଟା ଆମର ରହିବା ଦରକାର ଯେ ମାନେ ବ୍ୟାପକରୁ ବ୍ୟାପକ ହେବା ଦରକାର ଏଇ ସଚେତନତାଟା, ଯାହା ପାଇଁ ସେମାନେ ଆମର ସହଯୋଗ ଲୋଡ଼ିଛନ୍ତି ଯେ କେମିତି ଆଗକୁ ଆମେ ଏଇଟା କରିପାରିବୁ। ଆମେ ମଧ୍ୟ ଆଗକୁ ବିଭିନ୍ନ ସ୍କୁଲ କଲେଜରେ ଏଇ ପ୍ରୋଗ୍ରାମଟା ଆମ ଶ୍ରୀ ଅଭିଯାନ ଥ୍ରୁରେ କରିବା ପାଇଁ ଯାଉଛୁ। କେଉଁଭଳି ଝିଅ ଏବଂ ମହିଳାମାନେ ଏଇ ଯେଉଁ ଇନିସିଏଟିଭ୍ଟି ହେଇଛି ହର ବୋଲି ତାର କେମିତି ସୁବିଧା ଆଉ ସୁଯୋଗ ଉଠାଇ ପାରିବେ। ଦେଖନ୍ତୁ ଏଇଟା କମିଶନରେଟ ପୁଲିସର ମହିଳାଙ୍କୁ ନେଇକି ଆଗରୁ ବହୁତ ଗୁଡ଼ିଏ ଟିମ୍ ରହିଛି। ଗୋଟେ ଆପଣ ମାନଙ୍କ ଗଣମାଧ୍ୟମ ଜରିଆରେ ଗୋଟେ ରହିବ, ଆମର ଗୋଟେ ରିକ୍ୱେଷ୍ଟ ରହିବ ଯେ ଯେଉଁମାନେ ଆମେ ମହିଳା ଏବଂ ଶିଶୁଙ୍କ ପାଇଁ କାମ କରୁଛୁ, ଯେ ଯେତେବେଳେ ଗୋଟେ ସୁନ୍ଦର ଇନିସିଏଟିଭ୍ଟେ ଆରମ୍ଭ ହୋଇଛି, ଏଟାକୁ ସରକାର ଏହାର ପ୍ରତି ଆଉ ଟିକେ ଯଥେଷ୍ଟ ଯତ୍ନବାନ ହେବେ ଏବଂ ଏଇ ଜିନିଷଟା କେମିତି ଆଗକୁ ଚାଲିବ ଏଇ ଆଗାମୀ ଦିନରେ ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବେ। ଆଉ ହର ଟିମ୍କୁ ସବୁ ପ୍ରକାର ସହଯୋଗ, ଯେମିତିକି ମୁଁ କହୁଛି ବସ୍ତିରେ ଯେମିତି ସମସ୍ତେ ଅଛନ୍ତି, ଗୋଟେ ଇନିସିଏଟିଭ୍ ଯେତେବେଳେ ହୁଏ ସେଥିରେ ଗ୍ରାସରୁଟ୍ରେ କିଛି ଆନ୍ତରିକତା ଲୋକଙ୍କର ଆସିବା ଦରକାର, ସେମାନେ ଜାଣିବା ଦରକାର, ନହେଲେ ସେ ଇନିସିଏଟିଭ୍ଟି ସମ୍ପୂର୍ଣ୍ଣ ରୂପେ ଫେଲ୍ ହୋଇଥାଏ। ତେଣୁ ଏଇଟା କେମିତି ସକ୍ସେସ୍ ହେବ ଆଗକୁ, ସେଥିପାଇଁ ଆମେ ସମସ୍ତେ ଚିନ୍ତା କରିବା ଦରକାର। ମୋତେ ଲାଗୁଛି ନିଶ୍ଚିନ୍ତ ଭାବେ, ମୁଁ ଦେଖୁଥିଲି ତାଙ୍କର କେସ୍ ଷ୍ଟଡି ସବୁ ଦେଖୁଥିଲି, ଯେତେବେଳେ ତାଙ୍କର ଟିମ୍ ଲିଡ୍ କରୁଛନ୍ତି ଯିଏ ମୋତେ କେସ୍ ଷ୍ଟଡି, ତାଙ୍କ ଏସିପି ଯିଏ ମୋତେ ମୋ ସାଙ୍ଗେ ଯେତେବେଳେ ଡିସ୍କସନ୍ କରୁଥିଲେ କେଉଁ ଭାବରେ ସେମାନେ ସବୁ କେସ୍ କେତେ ସଲ୍ଭ କରିଛନ୍ତି ଖୁବ୍ କମ୍ ସମୟ ମଧ୍ୟରେ, ତେଣୁ ସେଥିପ୍ରତି ଆମେ ମଧ୍ୟ ତାଙ୍କୁ ସହଯୋଗ କରିବା, ସପୋର୍ଟ କରିବା, ତାହେଲେ ନିଶ୍ଚିନ୍ତ ଭାବେ ଏଥିରେ ମାନେ ସେମାନେ ପାଇବେ ସକ୍ସେସ୍, ନିଶ୍ଚୟ ହୋଇପାରିବେ। ଆଉ ଆମେ ମଧ୍ୟ ଯେଉଁ କହୁଛେ ଆଶା, ନିଶ୍ଚିନ୍ତ ଭାବେ ମହିଳାଙ୍କ କ୍ଷେତ୍ରରେ ସୁରକ୍ଷା ଆଉ ହିଂସାର କଥା ଯେତେବେଳେ ଉଠୁଛି, ଏଇ ଏଇ ଛୋଟ ଛୋଟ ଇନିସିଏଟିଭ୍ ହେଲେ ମଧ୍ୟ ଏଇଟା ଯେତେବେଳେ ସଫଳ ହୁଏ, ତାହେଲେ ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଥାଏ। ଆଜି ଆମର ବିଚାର ଭାରତୀ ଟ୍ରଷ୍ଟରୁ ଏଇ ଯେଉଁ ପୋଲିସ କମିଶନରଙ୍କ ସୁନ୍ଦର ଗୋଟେ ପଦକ୍ଷେପ ଯେଉଁ ଷ୍ଟାର୍ଟ ହେଇଛି ହର ଟିମ୍, ଏଇ ହର ଉପରେ ଆମେ ଆଜି ଆମର ଏଇଟା ମାନେ ବସ୍ତିଠୁ ଆମେ ଆରମ୍ଭ କରିଛୁ ତାଙ୍କର ଜନସଚେତନା। ଏଇଠି ଦେଖନ୍ତୁ ଏଇ ଯେଉଁ ହର ଟିମ୍ଟା ଯେଉଁ ଅଛି ପୋଲିସ କମିଶନରେଟ୍ ଭୁବନେଶ୍ୱରରୁ, ଏଇଟା ଗୋଟେ ସୁନ୍ଦର ପଦକ୍ଷେପଟି ଷ୍ଟାର୍ଟ ହେଇଛି। ଏହାର ମେନ୍ ଉଦ୍ଦେଶ୍ୟ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଝିଅ ପିଲାମାନେ ମାନେ ବାହାରକୁ ଯେଉଁ ଯାଉଛନ୍ତି, ଝିଅ ମହିଳା ଯେଉଁମାନେ ବି ବାହାରକୁ ଯାଉଛନ୍ତି, କେମିତି ସେମାନେ କୌଣସି ପ୍ରକାର ଦୁର୍ବ୍ୟବହାର, କୌଣସି ପ୍ରକାର ଅଶାଳୀନ ମନ୍ତବ୍ୟ ଏସବୁରୁ ଦୂରେଇ ରହିବେ, କେମିତି ସେମାନେ ଏହିସବୁ ଜିନିଷରୁ କେମିତି ନିବୃତ୍ତ ହେବେ, ସେମାନଙ୍କୁ କେମିତି ପ୍ରକାର ସାହାଯ୍ୟ କରିପାରିବେ। ଏ ସୁନ୍ଦର ଯେଉଁ ହର ଟିମ୍ ଅଛନ୍ତି ବହୁତ ସୁନ୍ଦର ଭାବରେ ଲିଡ୍ କରୁଛନ୍ତି, ବହୁତ ସୁନ୍ଦର ଭାବରେ କାମ କରୁଛନ୍ତି। ଆଉ ମୁଁ ବି ଚାହିଁବି ଯେ ଏଇ ଯେଉଁ ତାଙ୍କର ଯେଉଁ ଏଇ ଯେଉଁ ସୁନ୍ଦର ପଦକ୍ଷେପଟି ଷ୍ଟାର୍ଟ ହେଇଛି, ଯେଉଁ ସୁନ୍ଦର ଇନିସିଏଟିଭ୍ଟି ଆରମ୍ଭ ହେଇଛି, ସେଟା କେମିତି ଆଗକୁ ପୁରା ଅତି ଭଲ ଭାବରେ ଜାଗୃତ ହେଇପାରିବ ଆଉ ସମସ୍ତେ ଏହାର ସୁଯୋଗ ସୁବିଧା ନେଇପାରିବେ। ଏଇଟାରୁ ଯେଉଁ ଆପଣଙ୍କ ନମ୍ବର ଦେଖୁଛନ୍ତି, ଏଇ ନମ୍ବରଟା ହେଉଛି 112, ଆଉ ଏଇ ଯେଉଁ ଅଛି ଆପଣଙ୍କର 6372500400, ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର। ତ ସେମାନେ ଏହି ନମ୍ବରରେ ସେମାନଙ୍କୁ ମାନେ କହୁଛନ୍ତି ଯେ ଏଇ ଯେଉଁ ନମ୍ବରରେ ହ୍ୱାଟ୍ସଆପ୍ ଦ୍ୱାରା ସେମାନେ ତାଙ୍କୁ ଯୋଗାଯୋଗ କରିପାରିବେ। ଆଉ ସବୁଠୁ ଭଲ ଜିନିଷ ହେଉଛି ସେମାନେ ନିଜେ ଘରକୁ ଯାଇକି ବି ତାଙ୍କୁ ବୁଝାଇ ପାରିବେ ଯେ ଏହାର କ'ଣ କ'ଣ ସବୁ ସୁବିଧା ସୁଯୋଗ ରହିଅଛି। ବହୁତ ସୁନ୍ଦର ପଦକ୍ଷେପ, ଆଉ ମୁଁ ସେଇଥିପାଇଁ ହର ଟିମ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଉ ଆଶା କରୁଛି ଯେ ଆମର ଏଇ ବିଚାର ଭାରତୀ ଟ୍ରଷ୍ଟରୁ ଆଜି ଆରମ୍ଭ ହୋଇଛି, ଏଇଟା ଆହୁରି ଆଗକୁ ବହୁତରେ ବହୁତ ଜାଗୃତ ହୋଇପାରିବ ଆଉ ସମସ୍ତେ ଏହାର ସୁବିଧା ସୁଯୋଗ ନେଇପାରିବେ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।